ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜିରିଡ଼ିମାଳି ରଘୁନାଥଜୀଉ ଉଚ୍ଚ ବିଦ୍ୟାଳୟରେ ମହାଦୁର୍ନୀତି ଦେଖିବାକୁ ମିଳୁଛି। ସ୍କୁଲର ହେଡ଼ମାଷ୍ଟର ତପନ କୁମାର ସାହୁଙ୍କ ନାମରେ ଗ୍ରାମବାସୀ ସ୍କୁଲ କମିଟି ସଭାପତି ସଂଯୁକ୍ତା ପରିଡ଼ା ଅଭିଯୋଗ ଆଣିଛନ୍ତି। ସ୍କୁଲ ପରିସରରେ ଥିବା ଶାଗୁଆନ ବଗିଚାରୁ ଗଛ କାଟି ନେଇ ନିଜ ଘର କାମ କରୁଛନ୍ତି। ସ୍କୁଲ ଘରେ ହଳଦୀ ବେପାରୀମାନେ ଭଡ଼ାରେ ରହୁଛନ୍ତି। ଘରଭଡ଼ା ଟଙ୍କା ତପନ କୁମାର ସାହୁଙ୍କ ପାଖରେ ରହୁଛି। ସ୍କୁଲ ସମୟ ବାରଣ୍ଡାରେ ହେଡ଼ମାଷ୍ଟରଙ୍କ ଶୋଇଥିବା ଫଟୋ ଗ୍ରାମବାସୀ ଦେଖାଇଛନ୍ତି। ସ୍କୁଲ ଆସୁଥିବା ଚାଉଳ ଚୋରି କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍କୁଲରେ ଥିବା ଫଣ୍ଡ ଆତ୍ମସାତ କରିଛନ୍ତି। ଆଜି ଏଡିଓ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଢେଙ୍କାନାଳ ଅଫିସର ଆସି ବୁଝାସୁଝା କରିଛନ୍ତି। ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଗ୍ରାମବାସୀଙ୍କ ପ୍ରତିକ୍ରିୟା କିଛି ସମାଧାନ ନହେଲେ ଆଗାମୀ ଦିନରେ ସ୍କୁଲରେ ତାଲା ଝୁଲିବ ବୋଲି କହିଛନ୍ତି ଗ୍ରାମବାସୀ। ସ୍କୁଲରୁ ହେଡ଼ମାଷ୍ଟରଙ୍କୁ ବାହାର କରାଯିବ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ତାକୁ ଡିଷ୍ଟ୍ରିକ୍ଟ ଲେବୁଲକୁ ବିଭିନ୍ନ ପ୍ରକାର ମହଲରୁ କମ୍ପ୍ଲେନ୍ ଗଲାର ଡିଓ ମ୍ୟାଡ଼ାମ୍ ଅର୍ଡ଼ର କରିଛନ୍ତି, ଆମର ଏଡିଓ ମ୍ୟାଡ଼ାମ୍ ଏବଂ ମୁଁ ଡିଓକୁ ମୋତେ ମଧ୍ୟ ଅର୍ଡ଼ର କରିଛନ୍ତି, ଆମେ ଆସିକି ଆଜି ସେ ବିଷୟରେ ଇନକ୍ୱାରି କରିବା ପାଇଁ, ବୁଝିପାରିଲେ ନା। ବାକି ଆପଣଙ୍କର ଗାର୍ଡିଆନ୍ ଏବଂ ଗାଁ ଲୋକ ଯେଉଁ ପ୍ରକାର କମ୍ପ୍ଲେନ୍ ସବୁ ଆଣୁଛନ୍ତି ସେଇ ଜିନିଷ ବିଷୟରେ ମୁଁ ଆପଣଙ୍କୁ କହୁଛି, ଆପଣ ଗୋଟେ ଲେଖିକି ଦିଅନ୍ତୁ ଯେ ଏଇ ଜିନିଷ ଯଦି ପ୍ରୋବ୍ଲେମ୍ ହେଇଛି ତାକୁ ନିଶ୍ଚିତ ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣ ଚାହିଁଲେ ତ ତାଙ୍କୁ ସେ ତପନ ସାର୍ ହୁଅନ୍ତୁ ବା ମୁଁ ବି ଧରନ୍ତୁ ମୁଁ ଜଣେ।